ଏ ଶୀତ ଦିନେ ଗରମ ଗରମ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ସନ୍ଧ୍ୟା ସମୟରେ ଟିକେ ଗରମ ଗରମ ଛଣାଛଣି ହେଇଗଲେ ମଜା ଆସିଯାଏ ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. ଏମିତି କେଉଁ ଲୋକ ନଥିବେ ଯାହାକୁ ଏ ଥଣ୍ଡା ପାଗରେ ଗରମ ଗରମ ବରା ଖାଇବା ପସନ୍ଦ ନଥିବ। ଆଉ ବରା ସହିତ ଆଳୁ କଷା ଯଦି ମିଳିଯାଏ, ତାହେଲେ ବରାର ଟେଷ୍ଟ ଦ୍ୱିଗୁଣ ବଢ଼ିଯାଏ। ତାହେଲେ ଏବେ ଚାଲନ୍ତୁ ତିଆରି କରିବା ଏ ଶୀତ ସନ୍ଧ୍ୟାରେ ସମସ୍ତଙ୍କର ପ୍ରିୟ ବରା ଓ ଆଳୁ କଷା, ଆଉ ତା ସହିତ ଗୋଟେ ସୁନ୍ଦର ଷ୍ଟୋରି ମଧ୍ୟ ଶୁଣିବା। ଷ୍ଟୋରି ଶୁଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ରେସିପି ସହିତ ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କାହାଣୀ। ସୁନ୍ଦରପୁର ନାମକ ଗାଁରେ ରାମକାକା ନାମକ ଜଣେ ବୁଢ଼ା ଲୋକ ରହୁଥିଲେ। ତାଙ୍କ ପାଖରେ ଥିଲା ଏକ ପୁରୁଣା ସାଇକେଲ। ସେ ସେଇ ସାଇକେଲରେ ସବୁଦିନ ବଜାରକୁ ଯାଇ ବରା ଓ ଆଳୁ କଷା ବିକ୍ରି କରୁଥିଲେ। ସେ ଏହି ବେପାର କାହିଁ କେଉଁ କାଳରୁ କରିଆସୁଥିଲେ। କିନ୍ତୁ ଆଜିକାଲି ତାଙ୍କ ବେପାର ଜମା ବି ଭଲ ହେଉନଥିଲା। କାରଣ ଥିଲା ତାଙ୍କର ପୁରୁଣା ସାଇକେଲ। ସାଇକେଲଟି ଏତେ ପୁରୁଣା ଥିଲା ଯେ ବେଲ୍ ଦବାଇଲେ ଟ୍ରିଙ୍ଗ ନୁହେଁ, ଟର୍ ଟର୍ ଧ୍ୱନି ହେଉଥିଲା। ଆଉ ଆଜିକା ଜାକଜମକ ଦୁନିଆରେ ଲୋକେ ପ୍ରଥମେ ବାହାର ସୁନ୍ଦର ଦେଖୁଛନ୍ତି। ଯେଉଁ ଦୋକାନ ବାହାରୁ ସୁନ୍ଦର ଦେଖାଗଲା, ସେହି ଦୋକାନକୁ ଖାଇବାକୁ ଯିବାକୁ ପସନ୍ଦ କରୁଛନ୍ତି। ତାହେଲେ ପୁରୁଣା ଭଙ୍ଗା ସାଇକେଲ ଦୋକାନୀ ପାଖକୁ ବା କେମିତି ଯିବେ, ପଛେ ସେଠି ଯେତେ ସ୍ୱାଦିଷ୍ଟ ଖାଦ୍ୟ ମିଳୁଥାଉ ନା କାହିଁକି? ଗୋଟେ ଦିନ ଗାଁର ଛୋଟ ପିଲାମାନେ ରାମକାକାଙ୍କ ସାଇକେଲକୁ ନୂଆ ରୂପ ଦେବାକୁ ଭାବିଲେ। ସେମାନେ ଫୁଲ, ରିବନ୍ ଓ ବେଲୁନ୍ ଲଗାଇ ତାଙ୍କ ସାଇକେଲକୁ ସଜାଇ ଦେଲେ। ସକାଳେ ରାମକାକା ଯେତେବେଳେ ବଜାର ଗଲେ, ସମସ୍ତେ ତାଙ୍କୁ ହସି ହସି ଦେଖୁଥିଲେ। ତାଙ୍କ ସାଇକେଲ ଏମିତି ଦେଖାଯାଉଥିଲା, ମନେ ହେଉଥିଲା ଗାଁରେ ମେଳା ଲାଗିଛି। ପ୍ରଥମେ କାକା ପିଲାମାନଙ୍କ ଉପରେ ଟିକେ ରାଗୁଥିଲେ, କିନ୍ତୁ ବଜାରରେ ପହଞ୍ଚିଲା ପରେ ସମସ୍ତେ ତାଙ୍କ ସାଇକେଲକୁ ଦେଖିବାକୁ ଲାଗିଲେ ଆଉ ତା ସହିତ ଫଟୋ ଉଠାଇବାକୁ ଲାଗିଲେ। ସାଇକେଲ ସାଜସଜ୍ଜାର ବହୁତ ପ୍ରଶଂସା ମଧ୍ୟ କରିବା ସହିତ ବରା ଓ ଆଳୁ କଷାକୁ ଖାଇବାକୁ ଚାହିଁଲେ। ସେଇଦିନରୁ ରାମୁ କାକା ପ୍ରତ୍ୟେକ ଦିନ ତାଙ୍କ ସାଇକେଲକୁ ଭିନ୍ନ ଭିନ୍ନ ଭାବରେ ସଜାଉଥିଲେ। କେବେ ଫୁଲ ଥିମ୍, କେବେ ତ୍ରିରଙ୍ଗା, କେବେ ଦୀପାବଳି ଲାଇଟ୍। ଲୋକମାନେ ପ୍ରତ୍ୟେକ ଦିନ ତାଙ୍କର ନୂଆ ନୂଆ ଥିମ୍ର ସାଇକେଲ ଦେଖିବା ସହିତ ଫଟୋ ଉଠାଇବାକୁ ଲାଗିଲେ ଆଉ ତାଙ୍କ ସୁଆଦିଆ ବରା ଓ ଆଳୁ କଷାର ମଜା ଉଠାଉଥିଲେ। ଏବେ ତାଙ୍କ ବେପାର ବହୁତ ଭଲ ଚାଲିଥିଲା। ଏବେ ସମସ୍ତେ ତାଙ୍କୁ କହୁଥିଲେ ସାଇକେଲ ଷ୍ଟାର କାକା। ସେହିପରି ଭାବରେ ଜୀବନରେ ମଧ୍ୟ ଟିକେ ରଙ୍ଗ, ଟିକେ ହସ ଖୁସି ଆଉ ମଜା ଯୋଡ଼ି ଦେଖନ୍ତୁ, ଜୀବନଟା ସୁନ୍ଦର ଆଉ ନୂଆ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିଦେବେ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ ଯେ ବରା ଆଳୁ କଷାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏମିତି ନୂଆ ନୂଆ ଗପ ଆଉ ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।